ଓହୋ, ଭୋକ ବହୁତ ଜୋର କଲାଣି। ଆରେ କୁଆଡ଼େ ଗଲ? ଆରେ କ'ଣ ରାନ୍ଧିଛ ଆଜି? ଓ ରାଧାମଣି, ଆରେ କ'ଣ ରାନ୍ଧିଛ ଆଜି? ଭୋକ କଲାଣି। ଓହୋ, ମୁଁ ପରା ପଚାରୁଛି କ'ଣ ରାନ୍ଧିଛ ବୋଲି। ଆରେ କ'ଣ ନ କହି କ'ଣ ଅନେଇଛ ମୋତେ ଏମିତି? ଆରେ କହୁନ। ଓହୋ, ପୁଣି ହାତ ହଲେଇଲା। ଇଏ ମାଇକିନା ବି କମ୍ ନୁହେଁ। ଏ ରାମୁ, ତୋ ମାର କ'ଣ ହେଇଛି କିରେ? ତା ଦେହରେ ଡାହାଣୀ ଫାଣି ଲାଗିଲା ନା କ'ଣ? ନା ନା ବାପା, କିଛି ଡାହାଣୀ ଏକା ଲାଗିନି। ତୋ ବୋଉ ମୋତେ କ'ଣ ପାଇଁ ଲଗଉଛି କହିଲୁ? ଏ ଖାଲି ହାତ ଗୋଡ଼ ହଲେଇତେ ଲାଗିଛି। ବାପା ସେ ତୁମକୁ ରଗଉନି, ସେ କହୁଛି ତୁମକୁ ତାକୁ ଟିକେ ହସ୍ପିଟାଲ ନେଇଯାଅ। ଏ ହସ୍ପିଟାଲ କ'ଣ ପାଇଁ? ଆଉ ତୋ ମାର କ'ଣ ହେଇଛି କି? ବାପା କଥା କ'ଣ କି, ବୋଉ ଆଜି ଗୋଟେ ଫଙ୍କସନକୁ ଯିବାର ଥିଲା। ସେ ପୁରା ସଜବାଜ ହୋଇ ବାହାରିଥିଲା, ହେଲେ ଠିକ୍ ସମୟରେ ସେ ତାର ଲିପଷ୍ଟିକଟା ପାଇଲା ନାହିଁ। ଆରେ ସେଇଠୁ କ'ଣ ହେଲା? ବାପା ବାପା ହୁଁ ହୁଁ ଆରେ ଓ କ'ଣ ହଉଛୁ? ଆରେ କ'ଣ ହେଇଛି ତ କହ। ବାପା, ମା କହିଲା ଲିପଷ୍ଟିକ୍, ହେଲେ ମୋ କାନଟାକୁ ଲିପ୍ ନା ନ ଶୁଣା ହୋଇ ଖାଲି ଷ୍ଟିକ୍ଟା ଶୁଣା ହେଲା। ମୁଁ ଭାବିଲି କାଲି ଯେଉଁ ଫେବିଷ୍ଟିକ୍ଟା ଆଣିଛି ବୋଉ ବୋଧେ ସେଇ ବିଷୟରେ କହୁଛି, ଆଉ ତ ମୁଁ ତାକୁ ଫେବିଷ୍ଟିକ୍ଟା ବଢ଼େଇ ଦେଲି। ସେ ତାକୁ ଲିପଷ୍ଟିକ୍ ଭାବିକି ତା ଓଠରେ ଲଗେଇ ଦେଲା, ଆଉ ସେ ଖାଲି ମାଙ୍କଡ଼ ଭଳିଆ ହାତ ଗୋଡ଼ ହଲଉଛି। ଆରେ ମୂର୍ଖ, ଇଏ କ'ଣ କଲୁ ତୁ? ଆରେ ଲାଉଡ୍ ସ୍ପିକର ଭଳିଆ ଚିଲଉଥିବା ମଣିଷଟାକୁ ପୁରା କନ୍ଦି କରିଦେଲୁ। ବାପା, ମୋର ଭୁଲ ହେଇଯାଇଛି, ପ୍ଲିଜ୍ ମୋତେ ମାରନି, ମୋତେ ଛାଡ଼ିଦିଅ। ନାଇଁ ନାଇଁ ବାପା, ଆଜି ପ୍ରଥମ ଥର ପାଇଁ ତୋ ଜୀବନରେ ଗୋଟେ ଭଲ କାମ କରିଛୁ। ଯାହା ହଉ, ଘର ଭିତରେ ସବୁବେଳେ ଚିତ୍କାର କରୁଥିବା ଏଇ ଗୋଟେ ଜୀବଟାକୁ ତୁ ଆଜି କନ୍ଦି କରିଦେଇଛୁ। ସାବାସ୍, ନେ ଏଇ 20 ଟଙ୍କା ନେ, ବିରିୟାନୀ ଗୋଟେ ପ୍ଲେଟ୍ ଖାଇଦେଇ ଆଇବୁ ଆଉ। ଥ୍ୟାଙ୍କ ୟୁ ବାପା।